ഹായ് ഫ്രണ്ട്സ്, വെൽക്കം ടു മൈ ചാനൽ നിവേദ പണ്ഡാചാര്യ. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି. ଆପଣମାନେ ଭାବୁଥିବେ ଏମାନେ ସବୁ କିଏ? ଏମାନେ ହେଉଛନ୍ତି ମୋର ଫ୍ରେଣ୍ଡସ୍, ଯେଉଁମାନେ କି ଆସିଛନ୍ତି ମାଆଙ୍କୁ ଦେଖା କରିବା ପାଇଁ. ଯେହେତୁ ମାଆଙ୍କର ରିଟାୟାର୍ଡ଼ ହେଇଯିବ, ମାଆ ରାଇଡ଼ମ୍ପୁର ପଳେଇବେ, ତ ସେମାନେ ଆସିଛନ୍ତି ମାଆଙ୍କୁ ଦେଖା କରିବାକୁ. ତାପରେ ଆମେ ଯିବୁ ସିଲେଇ ପାଟେ. ଆଉ ହଁ, ମୁଁ ତ ଆପଣମାନଙ୍କୁ କହିଲିନି ସେମାନେ ମାଆଙ୍କୁ କାହିଁକି ଦେଖା କରିବାକୁ ଆସିଛନ୍ତି. ଆକ୍ଚୁଆଲି ଆମେ ସମସ୍ତେ ହେଉଛୁ ମାଆଙ୍କର ଷ୍ଟୁଡେଣ୍ଟ, ତ ସେମାନେ ଆସିଛନ୍ତି ସେଥିପାଇଁ ମାଆଙ୍କୁ ଦେଖା କରିବା ପାଇଁ. ମାଆଙ୍କ ସହିତ କଥାବାର୍ତ୍ତା ହେଇସାରିଲା ପରେ ଆମେ ଏବେ ସମସ୍ତେ ଚାଲିଲୁ ସୁଲେଇ ପାଠ. ଏଇଟା ତାଙ୍କର କ'ଣ କୁହନ୍ତି, ଆଦିବାସୀ ମାନଙ୍କର ଏଇଟା କ'ଣ କୁହନ୍ତି ରେ? ହଁ, ପୂଜା କରନ୍ତି ଯେ କ'ଣ କୁହନ୍ତି, ମୋହରମ କ'ଣ କୁହନ୍ତି ସେଇଟା ହିଁ ମୋତେ ଜଣା ନାହିଁ, କିନ୍ତୁ ସେଇଠି ତାଙ୍କର ପୂଜା ହୁଏ ହେଲା. ଏତେ ସୁନ୍ଦର ଘରେ ରହିବେ, କଲର୍ କରିବେ ଆହୁରି. ଏବେ ରାସ୍ତାରେ ଦେଖା ହେଲା ମୋର କଲେଜ ଫ୍ରେଣ୍ଡ ସୁଜିତ, ସେ ଟିକେ ତା ଘରକୁ ଡାକିଲା, ଆଉ ଆମର ଚର୍ଚ୍ଚା କରିବାରେ ଲାଗିଯାଇଛି. ଏଇଟା କି ସ୍କୁଲଟା ଗୋଟେ ନା କ'ଣଟା? ଏଇଟା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସୁଲେଇ ପାଠ, ପହଞ୍ଚିଗଲେ ସୁଲେଇ ପାଠ. ଏ ମାମା, ଏଗୁଡ଼ା କ'ଣ? ଗାଈ ଗୁଡ଼ା? ଓହୋ, ମୁଁ ଭାବିଲି ଅଲଗା କ'ଣ, ହାତୀ ହାତୀ କ'ଣ ଭାବିଦେଲି. ଏ ଆଗରେ ଦୁଇଟା କ'ଣ ଆସୁଛନ୍ତି କହିଲୁ? ଏ ର ଦେଖ, ଏ ଦେଖିବ ଦେଖିବ ଏଇଠି ଦେଖିଲୁ, ଏଇ ଦୁଇଟା, ଏଇ ଏଇ ତିନିଟା କ'ଣ? ଏଗୁଡ଼ା କ'ଣ? ଏଗୁଡ଼ା କ'ଣ? ଏଗୁଡ଼ା କ'ଣ? ଛେଳି ନା ହରିଣ ନା କ'ଣ? ଛେଳି ତ ନା ହରିଣ ଗୁଡ଼ା? ଶିଖା ମାଉସୀ ପଚାରିଲୁ କ'ଣ? ସମସ୍ତେ ପହଞ୍ଚାଇଲେଣି, ଆମେ ଘରେ ରହିକି ଆମର ଲେଟ୍ ହେଇଗଲା. ସବୁ ଆମେ ପହଞ୍ଚିଗଲୁ ଏବେ, ଖାଲି ହଜବେଣ୍ଡ ଆଉ ଆକାଶ ଆସିବା ଆଉ କିଛି. ଗାଧେଇକି ଆସିବ, ଘର ପାଖ ତ, ସେଥିପାଇଁ ଘର ପାଖ ସବୁବେଳେ ବସ୍ ଫେଲ୍ ନାହିଁ, ସେ ଘର ପାଖ ବସ୍ ଫେଲ୍ ସବୁବେଳେ. ଏବେ ଆଳୁଚପ ପାର୍ଟି ଚାଲିଛି ଆମର ସମସ୍ତଙ୍କର. ଏଇ ସମସ୍ତେ ହାଇ କର. ସବୁ ଆରେଞ୍ଜ ସ୍କୁଲ ଫ୍ରେଣ୍ଡ ଆମେ ଆଜି ଏକାଠି ହେଇଛୁ. ସମସ୍ତେ ନିଜ ନିଜ ଇଣ୍ଟ୍ରୋଡକ୍ସନ ଦିଅ. ଇଏ ହେଲା ବସନ୍ତ, ମୁଁ କହିଦଉଛି ହେଲା ବସନ୍ତ, ସୁନିତ ହାଇ, ହ୍ୟାଲୋ ନମସ୍ତେ, ଆମେ ଭଲ ଅଛୁ ସମସ୍ତେ. ଜଗମୋହନ, ତାପରେ ବିଶାଲ, ଏପଟେ ବିଶାଲ, ଆଉ ଆଉ ସେପଟେ ବିଭୁ, ପୁରା ଫୋନରେ ଲାଗିଯାଇଛି ବିଭୁ ଦତ୍ତ. ଆଉ ଏଇଟା ଆମ ଫେମସ ପାଣି ଈଶ୍ୱର ଇଣ୍ଡିଆ. ଆଉ କିଏ ଏଠି? ଲକ୍ଷ୍ମୀଧର, ଲକ୍ଷ୍ମୀଧର ଆଉ ପଦ୍ମ. ମୁଁ ପଙ୍କ ଡାକି ଦେଇଥିଲି ଆଜି ଭୁଲ, ଆକ୍ଚୁଆଲି ପଦ୍ମ. ଆଉ ସେ ହେଲା ବିଜୁ, ବିଶ୍ୱଜିତ ସେପଟେ କ୍ୟାପ୍ ପିନ୍ଧିକିରି ଠିଆ ହେଇଛି. ଶିଖାକୁ କହିନି, ଶିଖାକୁ ଦେଖିଛି, ଦେଖିଛନ୍ତି ସମସ୍ତେ ଶିଖା, ମୁଁ ହେଲେ ବି ଶିଖାକୁ. ଏଇଟା ମୋର, ଏଇଟା ହେଲା ମୋ ସାଙ୍ଗ ଶିଖା. ଶିଖା କଣ୍ଢେଇ ଆ
ଆଉ କି ଚିଡ଼ାନ୍ତି ଆମେ ଏକଚୁଆଲି କଥା ହଉନଥିଲୁ ଆମେ ବହୁତ କମ୍ ଝିଅ ପିଲାମାନେ ଝିଅ ପିଲା ଆଉ ସବୁ କୁଆଡ଼େ ଚାଲିଗଲେ ଆଉ ସବୁ କୁଆଡ଼େ ପଳେଇଲେ ସ୍କୁଲର କିଛି ଅନୁଭୂତି କାହାର କ'ଣ ମନେ ଅଛି କୁହ ସୁନିତ୍ର ସୁନିତ୍ର କ'ଣ ମନେ ଅଛି ଏଇ ସାଙ୍ଗମାନେ ଥିଲେ ଡ୍ୟାମ୍ ମାଟିଟା ଘସି ହୁଏ ଏଇଠୁ ଏ ବାବା ସିଏ ପୁରା ହିରୋ ହେଇକି ଆସିଛି ଆଉ ବ୍ୟାଟେରୀ ହେଇକି ଆସିବ ନା ମାମା କୁଆଡ଼େ ଯାଉଛୁ ରୁହ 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 ଦିନ ପରେ ସମସ୍ତେ ଆମେ ଏକାଠି ହେଲୁ ଗେଟ୍ ଟୁଗେଦର ଗୋଟେ ହେଲା କ'ଣ ଅନୁଭୂତି ସମସ୍ତଙ୍କର କୁହ ବିଭୁ ତୋର ଅନୁଭୂତି କ'ଣ ସେନା ଖାଲି ବେପାର କରୁଛି ବେପାର ବାଣିଜ୍ୟ ଚାଲିଛି ତାର ତାର ଅନୁଭୂତି ହେଲା ପଇସା ସୁନିତ୍ର କ'ଣ ଅନୁଭୂତି ଏତେ ଦିନ ପରେ ସବୁ ସାଙ୍ଗମାନେ ଏକାଠି ହେଇଛ ନା ତୁମ ଆଗରୁ ହେଇଥିଲା ସବୁ ମଝିରେ ମଝିରେ ହୁଏ ଆମ ମୋ ସହିତ ତ ହେଇନି କେବେ ଘରେ ବସିକି ମାସକୁ ମାସ ନେଇକି ଡିପୋଜିଟ୍ ହେଉଛି ଆକାଉଣ୍ଟରେ ଅଧିକ ନା କି ବିଜନେସ୍ ପଇସା ତ ବିଜନେସ୍ ସବୁ ଗୋଟେ ଗୋଟେ ବିଜନେସ୍ ଆଉ ସିଏ ଗୋଟେ ଗୋଟେ ସେ ଗୋଟେ ଦଳ ସେମାନେ ତାଙ୍କର ପୁରା ଚେଞ୍ଜ ହେଇଛନ୍ତି ଶିଖା ତୋର କହ ତୋର ଅନୁଭୂତି କହ ଆମେ ସବୁ ସାଙ୍ଗମାନେ ଏକାଠି ହେଲୁ କେମିତି କ'ଣ କେମିତି ଲାଗିଲା ଭଲ ଲାଗୁଛି ଏଇ ଝାଳ ନା ଖଟା ନା ମିଠା ଜଣା ପଡ଼ିନି ନା ଜଣା ପଡ଼ିବ ଉପରକୁ ମାନେ ସେଇଠି ଖଡ଼ଖାଇ ଉପରକୁ ଯିବା ଖଡ଼ଖାଇ ବନ୍ଧ ଇଆଡୁ ନାଇଁ ସେପଟେ ଯିବା ହଁ ଜଗମୋହନକୁ ସେଇଠି ପେଲି ଦେଲେ ବି ଉପରକୁ ପଳେଇବ ଯେ ପେଲା ପେଲି ଭଲ କଥା ନାଇଁ ଚାଲ କ'ଣ ମିଟିଂ ଚାଲିଛି ସେକ୍ଟର ଲାଇନ୍ରେ ଅଛୁ ପୁଣି ପ୍ଲାନିଂରେ ପଢା ହେଲାଣି ଏଠି ବେଶୀ ଏଥର ପାଣି କେବଳ ଗୋଟିଏ ସାଇଡ଼୍ରେ ଚାଲିଛି ନା କ'ଣ ବନ୍ଦ କରାହେଇଛି ଗୋଟିଏ ଲାଇନ୍ରେ ହିଁ କେବଳ ପାଣି ଛଡ଼ା ହେଇଛି ଆରଟା ବନ୍ଦ ଅଛି ଏଇଟା ଟିକେ ଟିକେ ଚାଲିଛି ତାପରେ ମୁହଁ ମାଛି ବସା ହେଇଛି କେତେ ଦେଖିଲୁ ସେପଟେ ଯୋଉ ପାଣି ଗଡୁନି ନା ଦେଖ ସେ ଯୋଉ ପାଣି ଝରୁଥାଏ ହଁ ଟିକେ ଟିକେ ସାର୍ ହଁ ଜଙ୍ଗଲଟା ପୁରା ପାହାଡ଼ଟା ଆମେ ଏବେ ଉପରକୁ ଉଠୁଛୁ ଶିଖା ଉଠି ସାରିଲାଣି ସ୍ଲିପ୍ ହେଉଛି ପୁଣି ଓହ୍ଲେଇବାକୁ ପଡ଼ିବ କି ଉଠି ତ ଗଲେ ଓହ୍ଲେଇବା କେମିତି ସେଇପଟେ ହଁ ଆଚ୍ଛା ଆଚ୍ଛା ଅଛି ସେପଟେ ରାସ୍ତା ଅଛି ଏବେ ଚାଲୁଛୁ ଉପରକୁ ଚାଲ ସବୁ ଆଗେ ଉପରେ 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 ଉଠନ୍ତୁ ଆଗେ ଏପଟେ ଚାଲିବେ ଖସିଲେ ଭାଇ ଚାଲ ଚାଲ ଚାଲ
ସ୍ଲିପ୍ କରୁଛି ସେଇ ମାଟିରେ ଯେଉଁ ଟୋଟାଲି ଚାଲୁନି। ହଁ ଦେଖିକି ଅଛି। ଆମେ ଚଢି ଆସିଲୁ ପୁରା ଉପରକୁ। ଦେଖି କେମିତି ପୋଜ ତାପରେ ଦେଖନ୍ତୁ ଆମକୁ ଆଉ ସେୟାର କରିବେ ବହୁତ ରୁ ବହୁତ ଯାହାଫଳରେ କି ନିବେଦିତା ମ୍ୟାଡମ କିଛି କିଛି ପ୍ରାପ୍ତି ହବ ଅର୍ଥ ପ୍ରାପ୍ତି ହବ ମୋନିଟାଇଜେସନ କରିବା ପାଇଁ ସାହାଯ୍ୟ କରନ୍ତୁ କାହିଁକିନା ଏଇଟାକୁ ଦରକାର 4,500 ଘଣ୍ଟା ଆତ୍ମନିର୍ଭରଶୀଳ ଭାରତ ଆଉ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ସ୍କୋପ ଆମ ପାଇଁ ଆପଣ ଦେଖନ୍ତୁ ଆମକୁ ଖୁସି ହୁଅନ୍ତୁ ଆମକୁ ଦେଖିକି ଖୁସି ହୁଅନ୍ତୁ। ଆମେ ଆମର ଯେଉଁ 2010 ମସିହାର ବ୍ୟାଚ୍ ପିଲାମାନଙ୍କୁ ଦେଖିକି ଆରେଞ୍ଜ ସ୍କୁଲର ପିଲାମାନଙ୍କୁ ଆରେଞ୍ଜ ସ୍କୁଲ ଦେଖିଲଣି କି ନାହିଁ କେତେ କେତେ ସୁନ୍ଦର ହେଇଗଲାଣି ଏବେ ଆସିଛନ୍ତି ତାଙ୍କର ହଜବେଣ୍ଡ ହଜବେଣ୍ଡ ଆଉ ତାଙ୍କର କ୍ୟୁଟ୍ ଛୁଆଟେ ତା ନାଁ ହେଉଛି ରେନୀ ମାନେ ବର୍ଷା ବର୍ଷା ବି ପାରିବେ ଓଡ଼ିଆରେ ବର୍ଷା ଇଂଲିଶରେ ତାଙ୍କ ରେନୀ ଆଉ ହିନ୍ଦୀରେ ବାରିଶ ବି କୁହନ୍ତି ଆଉ କ'ଣ କହୁଛନ୍ତି ତାମିଲରେ କ'ଣ କହୁଛନ୍ତି ଜାଣିନି ତେଲୁଗୁ ଶିଖିବା ପାଇଁ ପଡ଼ିବ ଆଉ ଜଗମୋହନ ଆସିଛି ବ୍ୟାଟେରୀରୁ ହିରୋ ହେଇକି ମୁଁ ଆସିଛି ଆଉ ପଟିଯିବେ ମାନେ ବାହାରିଛନ୍ତି ମୋର ପଡ଼ିଯାଇଥାନ୍ତେ ଆଗରୁ ପଡ଼ିଥାନ୍ତେ ଆମେ ପଡ଼ିଲୁନି ପରା ହାଡ଼ ଗୁଡ଼ା ଥିଲା ଓହୋ ସେଥିପାଇଁ ଆମେ ପଡ଼ିଲୁନି ମାର୍କେଟ ଆମ ସ୍କୁଲରେ ସୁନିତ ରାଜା ଆଉ ବିଶାଲ ଟିକେ ଟିକେ ଥିଲା ଯେ ସୁନିତ ଆସିଛି ଖାଲି ଆଉ ରାହାସ ଆସିନି ହଁ ରାହାସ ଆସିନି ରାହାସ ରାମଜିତ ଶିଶିର କାହିଁକି ଆମେ ସବୁ ଆସିଛୁ ଯେ ଆମେ ବେକାରିଆ ଖାଲି ଆମର କାଳିମାଟି ରାସ୍ତା ଏଇଟା ହେଉଛି ଆମ କାଳିମାଟି ରାସ୍ତା ସିଧା ଯିବା ଭିତରକୁ ରହିଛନ୍ତି ଆଦିବାସୀ ଗାଁଟେ ବହୁତ ସୁନ୍ଦର ଆଉ ତାଙ୍କର ଚାଷବାସ ବି ଆଗରେ ହେଉଛି କିନ୍ତୁ ଆମେ ଯିବୁନି ଲେଖା ହେଇଛି ହାତୀ ଚଲାପଥ ସେଥିପାଇଁ ସନ୍ଧ୍ୟା ହେଇ ଆସିଲାଣି ଏଇଟା ଟିକେ ଜୋସ୍ରେ କହିଦେଉଛି ଆଉ ଯେତେବେଳେ ମୁଁ ଅଛି ତ ସେଥିପାଇଁ ଜୋସ୍ରେ ହାଇସ୍କୁଲ ପଢୁଥିଲେ ମୁଁ ଥରେ ବି ସ୍ପିଚ୍ ଦେଇନି ସେଇଥିପାଇଁ ଏଇଟା ଦେଇଦେଉଛି ଜୟ ହିନ୍ଦ ଜୟ ଭାରତ ବନ୍ଦେ ମାତରମ୍ କହିଛନ୍ତି ସ୍ପିଚ୍ ଦେଉଥିଲା ସୁନିତ ଏବେ ସ୍ପିଚ୍ ଦିଏ ସୁନିତ ରାଜା ସବୁ ସୁନିଶା
ତାଙ୍କର ପ୍ଲାନିଂ ଚାଲିଲାଣି କ'ଣ କଲେ ଭଲ ହେବ। ଜର୍ସି ଗାଈ ପ୍ଲାନିଂ କଲାଣି ପରା, ଜର୍ସି ଗାଈ ଆଣିକି ରଖିବ, କିଏ ରଖିବ, ଆକାଶ ରଖିବ ନା ତୁମେ ରଖିବ? ମୁଁ ନା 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 ସେ ହେଇପାରିବନି। ଏଠି ସବୁ ଆମେ ଆସିକି ପହଞ୍ଚିଗଲୁଣି, ସବୁ ଚାଲିଛି, ସମସ୍ତଙ୍କ ଫିଷ୍ଟ ଚାଲିଛି। ଏବେ ଆମର ବଢା ବଢି ଚାଲିଛି, ମୁଢି ମୁଢି ଆଉ ଚିକେନ ଆସିଛି। ନମସ୍ତେ, ଆମେ ଅଛୁ ସମସ୍ତେ, ଖାଇବୁ ଏବେ ବସିକିରି, ଆଉ ଯିଏ ଦେଖିବେ ଦେଖିବେ। ଚିକେନ ଭଲ ହେଇଛି, ଆମର ଏବେ ଚିକେନ ମୁଢି ଚାଲିଛି, ଚିକେନ ମୁଢି ଫିଶ୍, ଚିକେନ ମୁଢି ପାଟି। ମୋ ଝିଅର ଲେଜ୍ ପାଟି ଏମିତି ଅଧିକା ଦେଉଥିଲେ ଯଦ୍ୱାରା କି 50ରୁ ଏଭବ ହେଇଯାଉଛି, ତାର ପାଇଁ ଡିଫିକଲ୍ଟ ହଉଥିଲା ଯେ ମୁଁ କୋଉଟା କାଟିବି କୋଉଠି କେତେ। ଆକ୍ଚୁଆଲି ସତ କଥା, ଯୋଉଟା ଅଧିକ ଲେଖା ହେଇଥିବ ସେଇଟା ଅଧିକ ମାର୍କ ଆସିଯାଇଥିବ, 50ରୁ ଅଧିକ ମାର୍କ ବି ରଖିଦେଇଥାନ୍ତି ଜଣେ ଜଣେ। ତୋର ଆଜି ସର୍ବନି କି? ସମସ୍ତ ସରିଲାଣି, ସବୁ ଉଠିକି ପତ୍ର ପକେଇ ସାରିଲେଣି, ତୋର ଏକା ଖାଉଛି, ତୋ ବ୍ୟାଟେରୀ ସରିନି ନା? ମୋ ଝିଅର ବି ସରିଗଲା କହିଲାଣି, ଦେଖ ସରିନି। ଏବେ ଖାଇସାରିଲା ପରେ ପୁଣି କୁରକୁରି ପାଟି ଚାଲିଲାଣି, ସୁନିତ ଧରିଛି, ସମସ୍ତଙ୍କୁ ବାଟୁଛି କୁରକୁରି, କିଏ ନେବ କୁରକୁରି ସେ ବିକ୍ରି କରୁଛି, ଚାଲ ଆସ କିଏ ନେବ। ଏବେ ଟାଟା ବାଇ ବାଇ କରିବା ଟାଇମ୍, ଆଉ ସବୁ କାନ୍ଦ, ମୋତେ କାନ୍ଦ ଲାଗୁନି, ସବୁ ନେକ୍ସଟ ପୁଣି 10 ବର୍ଷ ପରେ ଦେଖା ହବ। ଆଗେ ଜଗମୋହନ ଧରିକି ଆସିବ, ଦୁଇଟା ହଁ।